ଜୟ ଜଗନ୍ନାଥ ସାଙ୍ଗମାନେ। ଯେ ଆଜି ବାଳିଆ ମାଛ ହେଉଛି ଗଢ଼ିଆ, ଆମ ଗାଁ ଗଢ଼ିଆ ଜଣଙ୍କର ବୁଆ ହେଇଥିଲା। ଆଉ ବୋଇକି ମାଛ ଧରୁଥିଲେ, ଆମର ସେଇଠି ବାଳିଆ ମାଛ ଆଣିବା କହିଲେ, ବାଳିଆ ମାଛ ଆଣିକି ଝୋଳ କରିବା। ବାଳିଆ ମାଛ ପାଇଥିଲେ ଆଣିଲେ, ଆଉ କିଛି ମାଛ ନଥିଲା ତ ବାଳିଆ ମାଛ ଖାଲି ଥିଲା, ସେଇଆ ଘିନି ଯାଇଥିଲେ। ସେଇଆକୁ ଆଳୁ ପକେଇ ଝୋଳ, ଆମ୍ବୁଲ ପକେଇ, ଆମର ଆମ୍ବୁଲ ନ ପକେଇନି କେହି ଖାଇବେନି। ଆମ୍ବୁଲ ପକେଇ ଆଳୁ ପକେଇ ଝୋଳ। ଝିଅ ତାର ସେଠି କହିଲା, ମା ମୁଁ ଏଇଠି ପାଠ ପଢ଼ିମି ବସିକି, ତୁ ରୋଷେଇ କରିସାରିଲେ ମୁଁ ଖାଇମି କହିକି ସେଇଠି ପାଠ ପଢ଼ୁଛି। ଆଜି ରବିବାର ଅଛି ତ ସ୍କୁଲ ଯାଇନି, ଟିଉସନରୁ ସକାଳେ ଆସିଲାଣି, ସେଥିପାଇଁ ବସିକି ମୁଁ ତୁ ପଢ଼ିବୁ କାହିଁକି, ମୁଁ ରୋଷେଇ କରିସାରେ ଆଉ ସେଥିପାଇଁ ବସି ଏଠି ପାଠ ପଢ଼ୁଛି। ମୁଁ ତାକୁ ଟିକେ ଛୋଟ ଛୋଟ ମାଛ ଭାଜି ଦେଇକି, ତାପରେ ଆଳୁ ଦିଟା ତେଲରେ ଭାଜିକି, ତାପରେ ମସଲା କଷି ଦେଇକି ଆଉ ପାଣି ଦେଇ ଦେଇକି ଝୋଳ କରିଦେନି। ଆଉ ସେ ଖାଇବ ଭାତ, ମାନେ ସକାଳେ ମାଛ ନାହିଁ ବୋଲି, ତାପରେ ହେଉଛି କିଛି ଝୋଳ ତରକାରୀ ହେଇନଥିଲା, ଭଜା ହେଇଥିଲା ବୋଲି କହିଲେ ଭାତ ଖାଇମିନି, ଖାଇ ନାହିଁ ସକାଳେ କିଛି, ଚଟ ଚଟ ଟିକେ ବନେଇଦେନେ ସେ ଖାଇବ ଆଉ।